এটা ଗୋଟେ ମସ୍ତ ଗୋଟେ ସମ୍ବଲପୁର ଯିବା ଯେ କେମିତି ଯିବା ସାଇକେଲ ଯିବା ବାଇକ୍ ଯିବା କାର ଯିବା ଅଟୋ ଯିବା ବସ୍ ଯିବା ସବୁ ବହୁ ପଟେ ଅଛନ୍ତି ପ୍ରଧାନପାଟ ଟୋକା ସବୁ ବହୁ ପଟେ ନାଇଁ ନାଇଁ ସେମିତି ନାଇଁ ଆକ୍ଚୁଆଲି ଆପଣ ଟିକେ ଦୂରରେ ବସି ଯାଇଛନ୍ତି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିପାରୁନି ତ ଯେତେବେଳେ ମୁଁ ପଚାରିବି ପ୍ରଧାନପାଟ ହିରୋ କୋଉଠି ସମସ୍ତଙ୍କ ସାଇଡ୍ରୁ ଆସିବା କଥା ଏଇଠି ଠିକ୍ ଅଛି ପ୍ରଧାନପାଟ ହିରୋ କୋଉଠି ଆଚ୍ଛା ହିରୋଇନ୍ ମାନେ ଅଛନ୍ତି କି ନାହିଁ ତାହେଲେ ଟିକେ ହିରୋ ମାନେ ଚୁପ୍ ହେଇଯିବ ଦେଖିବା ହିରୋଇନ୍ ମାନେ କେତେ କେତେ ସଂଖ୍ୟାରେ ଅଛନ୍ତି ଏଠି ପ୍ରଧାନପାଟ ହିରୋଇନ୍ କୋଉଠି ଆରେ ବା ଯିବା ହଁ ଆସିବା ଦରକାର ନା ଯିବା ପଳ ରେଡି ପଳ ଚାଲେ ସଞ୍ଜୁ ପାଗଲା କର ମାନେ କରିନି ରାତି କରନି ସେ ନାଚୁଛି ର